ରାଜ୍ୟରେ ସ୍ୱାସ୍ଥ୍ୟ ସେବାର ଉଦ୍ବେଗଜନକ ସ୍ଥିତି। ସରକାରୀ ମେଡିକାଲଗୁଡ଼ିକରେ ଡାକ୍ତରଙ୍କ ମରୁଡ଼ି ନାହିଁ ନାହିଁରେ ଚାଲିଛି ରାଜ୍ୟର ସ୍ୱାସ୍ଥ୍ୟ ସେବା। ଡାକ୍ତରଙ୍କ ବିନା ଫାର୍ମାସିଷ୍ଟକୁ ନେଇ ମେଡିକାଲ ଚଳାଇବାକୁ ଯୋଜନା। ସମାଲୋଚନାର ସରବ୍ୟ ହେବା ପରେ ସ୍ୱାସ୍ଥ୍ୟ ସେବା ସୁଧାରିବାକୁ ସରକାରଙ୍କୁ ଚିନ୍ତା ଘାରିଛି। ରାଜ୍ୟର ବିଭିନ୍ନ ସରକାରୀ ମେଡିକାଲରେ ଡାକ୍ତରଙ୍କ ଅଭାବ ପୂରଣ କରିବାକୁ ସ୍ୱାସ୍ଥ୍ୟ ବିଭାଗ ଆରମ୍ଭ କରିଛି ତାଳିପକା ଅଭିଯାନ। ଡାକ୍ତରଙ୍କ ଅନୁପସ୍ଥିତିରେ ଫାର୍ମାସିଷ୍ଟକୁ ନେଇ ମେଡିକାଲ ଚଳାଇବାକୁ ଯୋଜନା କରିଛନ୍ତି ରାଜ୍ୟ ସରକାର। ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗର ବିଜ୍ଞପ୍ତି ଅନୁଯାୟୀ ଏଣିକି ରାଜ୍ୟର ବିଭିନ୍ନ ଡାକ୍ତରଖାନାରେ ନିଯୁକ୍ତ ଫାର୍ମାସିଷ୍ଟମାନେ ରୋଗୀମାନଙ୍କୁ ଔଷଧ ଦେଇପାରିବେ। ଡାକ୍ତରଙ୍କ ଅନୁପସ୍ଥିତିରେ ସେମାନେ ରୋଗୀମାନଙ୍କୁ ଔଷଧ ଦେଇପାରିବେ, ତେବେ ଗୁରୁତର ରୋଗ ନୁହେଁ, କେବଳ ସାମାନ୍ୟ ରୋଗ ପାଇଁ ଔଷଧ ଦେବାକୁ ମିଳିଛି ଅନୁମତି। ଫାର୍ମାସିଷ୍ଟମାନେ କେଉଁ ରୋଗ ପାଇଁ କେଉଁ ଔଷଧ ଦେବେ ତାହାର ଏକ ତାଲିକା ବି ପ୍ରକାଶ ପାଇଛି। ମୁଖ୍ୟତଃ ଜ୍ୱର, ମ୍ୟାଲେରିଆ, ଚର୍ମରୋଗ, ଝାଡ଼ାବାନ୍ତି ଓ କୃମି ସମସ୍ୟା ଥିଲେ ବା କେହି ସାମାନ୍ୟ ଆହତ ହୋଇଥିଲେ ଫାର୍ମାସିଷ୍ଟମାନେ ଔଷଧ ଦେଇପାରିବେ। ପଞ୍ଚବ୍ୟାଧି ଚିକିତ୍ସାର ସ୍କୋପରେ କିଛି ଔଷଧ ସେମାନଙ୍କୁ ଯେତେବେଳେ ଡାକ୍ତର ନଥାନ୍ତି ବା ଆମର ସବୁ ଜାଗାରେ ବି ଡାକ୍ତର ନଥିଲେ ସେତେବେଳେ ସେଟାକୁ କୁହାଯାଇଥିଲା ଯେ ସେମାନେ ଏଟାକୁ ଡିସପେନ୍ସିଂ କରିବେ। ଯଦି ଡାକ୍ତରଙ୍କ ଆବସେନ୍ସରେ ଯଦି ଗୋଟେ ଝାଡ଼ା ରୋଗୀ ଆସିଲା ସେମାନେ ସେଇ ଔଷଧଟାକୁ ଦେଇପାରିବେ। ଫାର୍ମାସିଷ୍ଟମାନଙ୍କୁ ମାନେ ଡିସପେନ୍ସିଂ କରିବା ପାଇଁ ଇଜି ହେବ, ଆଉ ଯେଉଁଠି ଡାକ୍ତର ବି ନାହାନ୍ତି ଆଉ ରୋଗୀମାନେ ବି ସୁବିଧାରେ ଫାର୍ମାସିଷ୍ଟମାନଙ୍କ ଠାରୁ ଔଷଧ ନେଇପାରିବେ। ସେପଟେ ସ୍ୱାସ୍ଥ୍ୟ ସମସ୍ୟା ରାଜ୍ୟର ଏକ ବଡ଼ ସମସ୍ୟା ହୋଇ ଉଭା ହୋଇଛି। ଉପାନ୍ତ ତଥା ଆଭ୍ୟନ୍ତରୀଣ ଅଞ୍ଚଳରେ ସ୍ୱାସ୍ଥ୍ୟ କେନ୍ଦ୍ର ଥିଲେ ମଧ୍ୟ ଡାକ୍ତର ପଦବୀ ଖାଲି ପଡ଼ୁଛି। କେଉଁଠି ଜଣେ ଲେଖାଏଁ ଡାକ୍ତର ରହୁଛନ୍ତି ଆଉ ସେମାନଙ୍କ ଅନୁପସ୍ଥିତିରେ ଅତି ସାମାନ୍ୟ ରୋଗ ପାଇଁ ବି ରୋଗୀମାନେ ଚିକିତ୍ସା ସେବାରୁ ବଞ୍ଚିତ ହେଉଛନ୍ତି। ବିଧାନସଭାରେ ସ୍ୱାସ୍ଥ୍ୟ ବିଭାଗ ରଖିଥିବା ତଥ୍ୟ ଅନୁଯାୟୀ ରାଜ୍ୟରେ ମାର୍ଚ୍ଚ ମାସ ସୁଦ୍ଧା 1695 ଏଲୋପାଥିକ ଡାକ୍ତର, 187 ହୋମିଓପାଥିକ ଡାକ୍ତର, 170 ଆୟୁର୍ବେଦିକ ଡାକ୍ତର, 2594 ନର୍ସ, 587 ଫାର୍ମାସିଷ୍ଟ, 177 ଲାବରେଟୋରୀ ଟେକ୍ନିସିଆନ୍, 221 ରେଡିଓଗ୍ରାଫର ଓ 2414 ବହୁମୁଖୀ ସ୍ୱାସ୍ଥ୍ୟ ପଦବୀ ଖାଲି ପଡ଼ିଛି। ଅର୍ଥାତ୍ ରାଜ୍ୟର ବିଭିନ୍ନ ସରକାରୀ ମେଡିକାଲଗୁଡ଼ିକରେ 8000 ଉର୍ଦ୍ଧ୍ୱ ପଦବୀ ପୂରଣ କରାଯାଇନି, ଯାହାକୁ ନେଇ ସରକାରଙ୍କୁ ସମାଲୋଚନା କରିଛନ୍ତି ବିରୋଧୀ, ଆଉ ଏହାର ଜବାବ ରଖିଛି ବିଜେଡି। କଥା ଆର୍ କାର୍ଯ୍ୟରେ ଏକ ହେବାର କଥା, ତାକିଦ କରିବାର କଥା, ବିଶେଷ କରି ପ୍ରାଇଭେଟ ହସ୍ପିଟାଲ ମାନଙ୍କୁ, ତମେ ଯଦି କୌଣସି ଜାଗାରେ କିଛି ଅବହେଳା କର ତାହେଲେ ତମର ହସ୍ପିଟାଲ ବନ୍ଦ କରି ଦିଆଯିବା। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା କରସନ୍ ପରବର୍ତ୍ତୀ ସମୟରେ ସମସ୍ତେ ତାଙ୍କୁ ଫଲୋ କରସନ୍, ସେଟା କୋଭିଡ ମ୍ୟାନେଜମେଣ୍ଟର କଥା ହଉ କି ଡିଜାଷ୍ଟର ମ୍ୟାନେଜମେଣ୍ଟର କଥା ହଉ। ଅନ୍ୟପଟେ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ମତ, ଏପରି ହେଲେ ଲୋକଙ୍କୁ ଉପଯୁକ୍ତ ସେବା ମିଳିବ ନାହିଁ। ଯେତେବେଳେ ଏଟା ପ୍ରାରମ୍ଭିକ ପର୍ଯ୍ୟାୟ ପାଇଁ ବା ଫାଷ୍ଟ ଏଡ୍ ଟ୍ରିଟମେଣ୍ଟ, ଯଦି ରୋଗଟା ଆଗକୁ ବଢୁଛି, କମ୍ପ୍ଲିକେସନ ହେଉଛି, ତ ନିହାତି ଭାବରେ ଡାକ୍ତରଙ୍କ ଭୂମିକା ଦରକାର ଏବଂ ଫାର୍ମାସିଷ୍ଟ ଯଥାଶୀଘ୍ର ଡାକ୍ତରଙ୍କୁ ସମ୍ପର୍କ କରିବେ। ସେଠି ଆଉ ପ୍ରାରମ୍ଭିକ ପର୍ଯ୍ୟାୟ ଟ୍ରିଟମେଣ୍ଟ କରି ଅନ୍ୟସେ ସେତେ ରୋଗଟା ବଢୁଛି, ପେସେଣ୍ଟକୁ ହସ୍ପିଟାଲରେ ପକାଇ ରଖିବା କି ରୋଗଟା ସିରିୟସ୍ ହେଲା ପରେ ରିଫର କରିବା, ତ ଏଇ ଜିନିଷ ହେଲେ ଅସୁବିଧା ହେବ। ଗୋଟିଏ ପଟେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ସ୍ମାର୍ଟ କାର୍ଡ ବଣ୍ଟନ ନାଁରେ ମୁଖ୍ୟମନ୍ତ୍ରୀ ଜିଲ୍ଲା ଜିଲ୍ଲା ବୁଲିବା ସହ ବଡ଼ ବଡ଼ କାର୍ଯ୍ୟକ୍ରମ ଆୟୋଜନ କରି ରାଜ୍ୟ ରାଜକୋଷରୁ ହଜାର ହଜାର କୋଟି ଖର୍ଚ୍ଚ କରୁଛନ୍ତି। ମାତ୍ର ଏପଟେ ରାଜ୍ୟରେ ଡାକ୍ତର ପଦବୀ ଏତେ ସଂଖ୍ୟାରେ ଖାଲି ପଡ଼ିବା ଓ ସେଥିପାଇଁ ଫାର୍ମାସିଷ୍ଟମାନଙ୍କୁ ଦାୟିତ୍ୱ ଦେବା ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ସେବା ପ୍ରତି ଥିବା ଆନ୍ତରିକତା ଉପରେ ବଡ଼ ପ୍ରଶ୍ନଚିହ୍ନ ଲଗାଇଛି। ସୋରଡ଼ାରୁ ସତ୍ୟକାନ୍ତ ପାତ୍ରଙ୍କ ସହ ଭୁବନେଶ୍ୱରରୁ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।